ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ବନେଇବା ଠେଲା ଗୁପଚୁପ୍। ମାନେ ଠେଲା ଷ୍ଟାଇଲରେ, ଯେମିତି ଠେଲାମାନଙ୍କରେ ବିକ୍ରି ହୁଏ ଗୁପଚୁପ୍, ଠିକ୍ ସେମିତି ଘରେ ବନେଇବା। ଚାଲନ୍ତୁ, କେମିତି ମୁଁ ବନଉଛି ଦେଖିବା। ଗୁପଚୁପ୍ ବନେଇବା ପାଇଁ ଫାଷ୍ଟ ଯାହା ଦରକାର, ସେଇଟା ହେଲା ଆମର ସୁଜି। ଆପଣ ଯେଉଁ ବି ସୁଜି ୟୁଜ୍ କରୁଛନ୍ତି, ସେ ସୁଜି ହେଇପାରିବ। ସେ ସୁଜି ନେଇଯିବେ। ତାପରେ ତା ଦେହରେ ଅଟା, ଯେଉଁ ବି ଅଟା ଆପଣ ରେଗୁଲାର ୟୁଜ୍ କରୁଛନ୍ତି ରୁଟି ଖାଇବା ପାଇଁ, ସେ ଅଟା ନେଇଯିବେ। ମଇଦା ଯଦି ଥିବ, ମଇଦା ବି ନେଇପାରିବେ। କିନ୍ତୁ ମୋ ପାଖରେ ମଇଦା ନଥିଲା, ତ ମୁଁ ଅଟାରେ ସବୁବେଳେ କରେ, ଅଟା ହିଁ ସେଥିପାଇଁ ୟୁଜ୍ କରୁଛି। ତ ଅଟା ନେଇଯିବେ। ଅଟା ଅଳ୍ପ ନେବେ, ସୁଜି ଅଧିକ ନେବେ। ଅଟା ବାସ୍ କେବଳ ଫୁଲିବା ପାଇଁ ଆଉ ସଫ୍ଟ କରିବା ପାଇଁ, ସେତିକି ପାଇଁ ଦରକାର। ଆଉ ସୁଜି ହେଲା ତା'ର କ୍ରିସ୍ପି ପାଇଁ ସୁଜି ଦରକାର। ତ ସେଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଫାଷ୍ଟ ଅଟାଟାକୁ ମାଖି ନେବେ। ଅଟା ଆଉ ସୁଜିକୁ ଭଲରେ ମାଖି ନେବେ, ଯେମିତିକି ଆପଣ ପୁରୀରେ ଯେମିତି ଅଟାଟା ମାଖନ୍ତି, ଠିକ୍ ସେମିତି ମାଖି ନେବେ। ବେଶୀ ପାଣିଆ କରିବେନି, ଟିକେ ଟାଣ ରଖିଥିବେ, କାହିଁକିନା ଏଇଟା କିଛି ସମୟ ରହିବ। ରହିଲେ ସେ ଆପେ ସଫ୍ଟ ହେଇଯିବ। ତ ଏହାକୁ 10 ମିନିଟ୍ ଛାଡ଼ି ନେବେ। ତାକୁ ଢାଙ୍କି ଦେବେ। ଢାଙ୍କି ଦେଇକି 10 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, ଏଇଟା ଆମର 10 ମିନିଟ୍ ପରେ ଦେଖନ୍ତୁ, ସେଇଟା କେମିତି ସଫ୍ଟ ହେଇଯାଇଛି। ତାକୁ ତାପରେ ଏମିତି ହାତରେ ବେଲି ନେବେ। ହାତରେ ବେଲି ନେଲା ପରେ ତାକୁ ତାପରେ ଛୋଟ ଛୋଟ କରିକି ହିଁ ଗୁଲି ଗୁଡ଼ାକ, ଯେଉଁଗୁଡ଼ାକ ଆମର ଯେଉଁଗୁଡ଼ାକ ଛୋଟ ଛୋଟ ବଲ୍ କରିବେ, ସେଗୁଡ଼ାକୁ ଟିକେ ବହୁତ ଛୋଟ ହିଁ କରିବେ। କାହିଁକିନା ସେଇଟା ଯଦି ବହୁତ ବଡ଼ କରିବେ ନା, ସେ ପୁରୀ ବନିଯିବ। ଫୁଲିଗଲା ପରେ ସେ ପୁରୀ ବନିଯିବ। ତାକୁ ଯେତେ ଛୋଟ କରିବେ ସେତେ ଭଲ। ଯେତିକି ହିଁ ଛୋଟ ଛୋଟ କରିବେ, ସେ ସେତିକି ହିଁ ଭଲ ହେବ। ଦେଖନ୍ତୁ, ଏଠି ମୁଁ ସବୁକୁ ଗୁଲି କରିନେଇଛି। ଏବେ ତାକୁ ବେଲିବା। ବେଲିଲା ବେଳେ ଗୋଟେ କଥା ଧ୍ୟାନ ରଖିଥିବେ, ତାକୁ ସବୁବେଳେ ରିଫାଇଣ୍ଡ ତେଲ ଦେଇକି ହିଁ ବେଲିବେ। ଆଉ ତାକୁ ବେଶୀ ପତଳା ବେଲିବେନି, କାହିଁକିନା ବେଶୀ ପତଳା ବେଲିଲେ ସେ ଫୁଲିବନି, ସବୁକିଛି ପାମ୍ପୁଡ଼ି ବନିଯିବ, ଫୁଲିବନି। କିନ୍ତୁ ଦେଖନ୍ତୁ, ଏଠି ମୁଁ ଏମିତି ଏମିତି ହିଁ ତାକୁ ବେଲିବି। ଦେଖନ୍ତୁ, ବେଶୀ ପତଳା ବେଲିବେ ମାନେ ସେ ହେଇଯିବ ପାମ୍ପୁଡ଼ି। ମୁଁ ଆପଣଙ୍କୁ ଛାଣିକି ବି ଦେଖେଇବି। ମୁଁ ଏଇଟାକୁ ପତଳା କରିକି ବେଲୁଛି, ଦେଖିବେ କେମିତି ହେଉଛି, ଆଉ ସେଇଟା ଫାଷ୍ଟଟା ଯେମିତି ବେଲିଛି, ସେଇଟା କେମିତି ହେଉଛି। ତେଲକୁ ଭଲସେ ଗରମ କରିନେବେ। ତାପରେ ଗୋଟେ ଗୋଟେ, ଦେଖନ୍ତୁ, ଯେଉଁଟା ଫାଷ୍ଟ ମୁଁ ପକାଇଥିଲି, ସେଇଟାକୁ ଦେଖନ୍ତୁ, ଫୁଲେଇଲି, କେତେ ସୁନ୍ଦର ଫୁଲିଲା। କିନ୍ତୁ ଦେଖନ୍ତୁ, ଏଇଟା ଜମା ଫୁଲିଲାନି। ଆଉ ସବୁବେଳେ ମନେ ରଖିଥିବେ, ଯେମିତି ମୁଁ କରୁଛି, ଛାଣୁଛି ଯେମିତି, ସେମିତି ହିଁ ତେଲରେ ତାକୁ ବୁଡ଼େଇ ବୁଡ଼େଇ ଛାଣିବେ, ନହେଲେ ସେ ଜମା ଫୁଲିବନି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗୁପଚୁପ୍। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପରେ ତାକୁ କାଢ଼ି ନେବେ। ଆମର ଏଠି ରେଡ଼ି ହେଇଯାଇଛି ଗରମ ଗରମ ଗୁପଚୁପ୍। ଏହାକୁ ଏବେ ଆପଣ ଖଟା ପାଣି ଆଉ ଆଳୁ ମସଲା ସହିତ ଖାଇବେ।